ତୁମ ପଇସା, କିନ୍ତୁ ଅନ୍ୟମାନଙ୍କ ହାତରେ କାହିଁକି? ଭାବନ୍ତୁ, ତୁମେ କଷ୍ଟ କରି ପଇସା କମାଇଛ, କିନ୍ତୁ ଆଜି ସେହି ପଇସା ଉପରେ ପୁରା ନିୟନ୍ତ୍ରଣ ବ୍ୟାଙ୍କ କିମ୍ବା ସରକାରଙ୍କ ହାତରେ ଅଛି। ଆକାଉଣ୍ଟ ଫ୍ରିଜ୍ ହୋଇଗଲା, କୌଣସି କାରଣ ମଧ୍ୟ ମିଳେ ନାହିଁ। 100 ଟଙ୍କାର ମୂଲ୍ୟ କାଲି 80 ଟଙ୍କା ହୋଇଗଲା। ତୁମେ କିଛି କରିପାରିବ ନାହିଁ। ପଇସା ତୁମର, କିନ୍ତୁ ଅନୁମତି ତାଙ୍କର ଦରକାର। ସେହିପାଇଁ ବିଟକଏନ୍ ତିଆରି ହୋଇଥିଲା, ଯାହା ଦ୍ୱାରା ପଇସାର ରିମୋଟ୍ କଣ୍ଟ୍ରୋଲ ପୁଣି ଥରେ ତୁମ ହାତରେ ରହିବ। ଏହା କେବଳ ଡିଜିଟାଲ ପଇସା ନୁହେଁ, ଏହା ଗୋଟିଏ ସିଷ୍ଟମ ଯାହା କହେ, କାହା ଉପରେ ଭରସା କରନି, ସବୁକିଛି ନିଜେ ଯାଞ୍ଚ କର। କିନ୍ତୁ ଏହା କେମିତି ସମ୍ଭବ ହେଲା? କମ୍ପ୍ୟୁଟର ସାଇନ୍ସରେ ଏକ ସମସ୍ୟା, ଯାହାକୁ ବେଜେଣ୍ଟିନ୍ ପ୍ରୋବ୍ଲେମ କୁହାଯାଏ। ଆଗାମୀ ଭିଡିଓରେ ସେହି କାହାଣୀ, ଆମ ନିଜ ଧାରଣାରେ। ଯଦି ଆପଣମାନେ ମଧ୍ୟ ବିଟକଏନ୍ ପ୍ରୋଜେକ୍ଟର ଏକ ଅଂଶ ହେବାକୁ ଚାହାନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ପ୍ରୋଜେକ୍ଟ ଦ୍ୱାରା ଭାଗ ନେଇପାରନ୍ତୁ ଏବଂ ବିଟକଏନ୍ ସମ୍ବନ୍ଧୀୟ ଶିକ୍ଷାମୂଲ୍ୟ ସାମଗ୍ରୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।